কালি হচ্ছে আর বর্ষ মানে আর বর্ষ হচ্ছে কালি মানে সমস্ত সেই আডভান্স হ্যাপি নিউ ইয়ার তো 2023 আরম্ভ হওয়া যাচ্ছে আপনার সমস্ত জাঁচান আর সে হ্যাপি নিউ ইয়ার বি কহিলি আপনার কিন্তু 2022 আমার বহু সারা ফিল্মস রিলিজ হয়েছে আব সিরিজ বি কিছু রিলিজ হয়েছে তো 2022 কোন সব ফিল্ম রিলিজ হল আউথরে আপনার রিক্যাপ করবি কোন কোন ফিল্ম রিলিজ হল আপনার আউথরে দেখাইবি আর 2023 আপনার সমস্ত জাঁচান বহু বড় বর্ষ হওয়া যাচ্ছে আমার ওড়িয়া ফিল্ম ইন্ডস্ট্রি কারণ বহু সারা মুভি আসছে যেমনি ভাই টিজর রিভিউ আপনার দেখিথিবে যদি ন দেখছি তাহলে আই বটন লিঙ্ক দিয়ে দেবি জলদি যাই দেখি দিও ভাইর টিজর কেমিতে আইলা পুরা ডিটেলে কইছি রাবণ আসছি ভাই আসছি লভ ইন লন্ডন আসছি দমন হিন্দি আসছি 2023 সেইটা আমি পরে কথা হবা কোন কোন আসছি কিন্তু 2022 কোন কোন হয়েছিল মু আপনাদের আজ ডিটেলে কইবি তো ফার্স্ট আমি আরম্ভ করিবা 2022 যেত ফার্স্ট স্টার্ট হলো সেতবে করোনার টিকে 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 করোনা টিকে চালিছিল আউ বহুত সারা কটকণা বি থিলা সে টাইমরে কিন্তু কটকণা জানুয়ারি মাস রহিলা ফেব্রুয়ারি মাস বহুত সারা জানুয়ারি মাসের বি কিছু কিছু তেলুগু মুভি সাউথ মুভিজ বলিউড মুভিজ রিলিজ হল তাপরে আমার ওড়িয়া ফিল্ম রিলিজ হল মিস্টর কনহিয়া যেটা কি ফেব্রুয়ারি মাস রিলিজ হয়েছিল 2022 ফেব্রুয়ারি ফার্স্ট রিলিজ হল মিস্টর কনহিয়া যেটা কি পপু বম্পম লিড রোল লেগে আপনার সে ফিল্ম দেখি না নাই মতো নিশ্চয় কমেন্ট করবে আর মু যদি কইবি মু সে ফিল্ম দেখি নে যাই কারণ মু হলকু সে টাইমে যাই নথিলি মতো করোনা গোটে ডর লাগুতলা তাই মু যাই নথিলি সে টাইমে তাপরে যে মুভি আসিলা মু আপনাকে কহুছি দেখুন স্ক্রিন উপরে মে মাস আসিলা দৃষ্টিকোণ বহু সারা মুভি বি তা মঝিরে আসছে দুই তিনটা মুভি মু তার না এপাই কহুনি কারণ সে শীঘ্র পড়াইছিল হলরু সেপাই মু কহুছি কারণ এই মুভি গুড়া মু যেটা আপনাকে কহুছি সেটা আখি সামনাকে আসছিল তার ট্রেলর টিকে ভাইরাল হয়েছিল কারণ সমস্ত পাখু সেয়ার হয়েছিল সে ট্রেলর আউ টিজর সব সেয়ার হয়েছিল আউ তার পব্লিসিটি বি টিকে অধিক হয়েছিল সেপাই এই ফিল্মর না গুড়া মু আপনাকে কহুছি তাপরে আপনার দেখিপারে দৃষ্টিকোণ দৃষ্টিকোণ মে মাস রিলিজ হয়েছিল আপনার মানে ফিল্ম দেখছেন নিশ্চয় কমেন্ট করে কইবে কারণ মু এই ফিল্ম যাই নথিলি দেখিবাকু ମୁଁ ଆପଣଙ୍କୁ ଡାଇରେକ୍ଟଲି କହୁଛି ତାପରେ ଯିବା ଯେଉଁ ମୁଭିକୁ ସେ ଫିଲ୍ମ ହେଉଛି ପ୍ରେମମ୍ ଯେଉଁଟାକି ଜୁନ୍ ମାସ ରିଲିଜ୍ ହେଇଥିଲା ମୁଁ ଆପଣଙ୍କୁ ଭ୍ଲଗ୍ ବି କରିକି ଦେଖାଇଥିଲି ଯଦି ଦେଖିନାହାନ୍ତି ତାହେଲେ ଆଇ ବଟନ୍ ଲିଙ୍କ୍ ଅଛି ଯାଇକି ଟିକେ ଏନ୍ଜୟ କରନ୍ତୁ ପ୍ରେମମ୍ ମୁଭି ରିଲିଜ୍ ହେଇଥିଲା ଆଉ ପ୍ରେମମ୍ର ଯଦି କହିବି ଷ୍ଟୋରୀ ହିସାବରେ ବହୁତ ଭଲ ଥିଲା କିଛି ଲଜିକାଲ ଇଲଲଜିକାଲ ଜିନିଷ ଥିଲା ଫିଲ୍ମରେ ରହିବ ସେସବୁ ଜିନିଷ କିନ୍ତୁ ଷ୍ଟୋରୀ ୱାଇଜ୍ ଭଲ ଥିଲା ଭଲ ଗୋଟେ ଷ୍ଟୋରୀ ଥିଲା ଆବୁସନ୍ ଭାଇଙ୍କର ମୁଭିଟା ବହୁତ ଭଲ ଲାଗିଥିଲା ଏଣ୍ଟରଟେନିଂ ମୁଭି ଥିଲା ତାପରେ ଫିଲ୍ମ ଆସିଲା ଜୁନ୍ ମାସ ଗୁପଚୁପ୍ ଯେଉଁଟାକି ଅମ୍ଳାନ ଭାଇଙ୍କର ମୁଭି ଥିଲା ଆଉ ଗୁପଚୁପ୍ ଷ୍ଟୋରୀ ଯଦି କହିବି ଗୁପଚୁପ୍ର ଷ୍ଟୋରୀ ମୋତେ ବହୁତ ବଢ଼ିଆ ଲାଗିଥିଲା କମେଡ଼ି ଥିଲା ଶୈଳେନ୍ଦ୍ର ବି ଥିଲେ ବହୁତ ସାରା କମେଡ଼ି ଥିଲା ଆକ୍ସନ୍ ଥିଲା ସବୁ ଜିନିଷ ମିଶିମାସିକି ଥିଲା ଗୁପଚୁପ୍ଟା ଗୁପଚୁପ୍ ଭଳିଆ ମଜା ଦେଇଥିଲା କିନ୍ତୁ ଆପଣ ଯଦି ରିଭ୍ୟୁ ତାର ଦେଖିନାହାନ୍ତି ବ୍ଲଗ୍ ଦେଖିନାହାନ୍ତି ତାହେଲେ ନିଶ୍ଚୟ ନେଇକି ଦେବେ ଆଇ ବଟନ୍ରେ ଦେଇଦେଇଛି ଜେଆର୍ ରିଭ୍ୟୁ ଓଡ଼ିଆ ଚ୍ୟାନେଲ୍ର ନାଁ ମନେ ରଖନ୍ତୁ ବ୍ଲଗ୍ ଚଢ଼ୁଛି ସେଥିରେ ମୁଁ ଯାଇକି ନିଶ୍ଚୟ ସବସ୍କ୍ରାଇବ୍ କରିବେ ନୂଆ ବର୍ଷକୁ ଯେମିତି ସବସ୍କ୍ରାଇବ୍ ହେଇଯିବା ଦରକାର କାରଣ ନୂଆ ବର୍ଷରେ ବହୁତ ସାରା ଫିଲ୍ମ ଆସୁଛି ବ୍ଲଗ୍ ସବୁ ଆସିବ ତାପରେ ଆସିଥିଲା ବିଶ୍ୱନାଥ ଯେଉଁଟାକି ମୁଁ ଯାଇଥିଲି ଆଉ ଭ୍ଲଗ୍ ବି କରିଛି କହିବା ଦରକାର ନାହିଁ ଆପଣ ଯାଇ ଦେଖନ୍ତୁ ବିଶ୍ୱନାଥ ମୁଭି ମୋତେ ଏଥିପାଇଁ ଭଲ ଲାଗିଥିଲା କାରଣ ଗୋଟେ ୟୁନିକ୍ ଟାଇପ୍ର ଷ୍ଟୋରୀ ହେଇଥିଲା ତେଲୁଗୁ ସାଉଥ୍ ମୁଭିରୁ ଟିକେ ଆଡପ୍ଟ କରିକି କରିଥିଲେ ବହୁତ ବଢ଼ିଆ ଲାଗିଥିଲା ବହୁତ ଭଲ ହେଇଥିଲା ସମସ୍ତେ କହୁଥିଲେ ମିର୍ଚିରୁ କପି ହେଇଛି କପି ନୁହଁ ପ୍ରପର୍ କପି ନୁହଁ ରିମେକ୍ ନୁହଁ ଟିକେ ଟିକେ ଆଡ୍ ହେଇଥିଲା ଭଲ ହେଇଥିଲା ମୁଭି ଆପଣ ଯାଇକି ନିଜେ ଦେଖନ୍ତୁ ସେଥିରେ ପୁରା ଡିଟେଲ୍ ଏକ୍ସପ୍ଲେନ୍ କରିଛି ଆପଣଙ୍କୁ କହିବାକୁ ପଡ଼ିବନି ତାପରେ ଆସିଥିଲା ଦିଲ୍ ମୋର ମାନେ ନା ଆପଣ ସେଇଟା ଦେଖିଛନ୍ତି ନା ନାହିଁ ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ ଜୁନ୍ ମାସ ସେଇଟା ରିଲିଜ୍ ହେଇଥିଲା ରଜ ପାଇଁ ଏସବୁ ରିଲିଜ୍ ହେଇଥିଲା ତାପରେ ଆସିଲା ଯେଉଁଟାକି ବହୁତ ବଡ଼ ମୁଭି ଯେଉଁଥିପାଇଁ ହାଇପ୍ କ୍ରିଏଟ୍ ହେଇଥିଲା ସେଇଟା ହେଉଛି ବିଦ୍ୟାରଣ ରଥଯାତ୍ରା ରିଲିଜ୍ ହେଇଥିଲା ଆଉ ବିଦ୍ୟାରଣ ଭାଇଙ୍କ ପ୍ରିମିୟର୍ରେ ଆସିଥିଲେ ଭାଇ ପୁରା କରିଛି ଆପଣ ଯାଇକି ନିଜେ ଦେଖିପାରିବେ ଯଦି ଦେଖିନାହାନ୍ତି ଏପର୍ଯ୍ୟନ୍ତ ଆଉ ଯଦି ଦେଖିଛନ୍ତି ତ ତାହେଲେ ଧନ୍ୟବାଦ ପୁରା ଭ୍ଲଗ୍ କରିଛି ବିଦ୍ୟାରଣ ଆପଣ ଯାଇକି ନିଶ୍ଚୟ ଦେଖନ୍ତୁ କାରଣ ବିଦ୍ୟାରଣ ମୁଭି ଲୋକମାନଙ୍କୁ ଏତେ ପସନ୍ଦ ଆସିନଥିଲା ମୁଁ ଆପଣ ଡାଇରେକ୍ଟଲି କହୁଛି ଆପଣମାନେ ନିଶ୍ଚୟ କମେଣ୍ଟ କରିପାରିବେ ଆପଣଙ୍କୁ ବିଦ୍ୟାରଣ ମୁଭି କେମିତି ଲାଗିଥିଲା ତାପରେ ବହୁତ ସାରା ମୁଭି ଏମିତି ରିଲିଜ୍ ହେଲା ଲାଇକ୍ ବାଳି ଆଉ ତାପରେ ଶେଷ ରାତି ଏମିତି ବହୁତ ସାରା ମୁଭି ରିଲିଜ୍ ହେଇଥିଲା ଯେଉଁଟାକି ମୁଁ ଯାଇକି ଦେଖିପାରୁନଥିଲି ଆଉ ମୁଁ ସେଥିପାଇଁ ଜାଣିନି ଆପଣଙ୍କୁ କେମିତି ଲାଗିଛି ଆପଣ ଯଦି ଦେଖିଛନ୍ତି ତାହେଲେ ଆପଣ ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇପାରିବେ କାରଣ ଏସବୁ ମୁଭି ମୁଁ ଯାଇନଥିଲି ଦେଖିବୁ ମହାବାହୁ ବି ରିଲିଜ୍ ହେଇଥିଲା ବହୁତ ସାରା ମୁଭି ଏମିତି ରିଲିଜ୍ ହେଇଥିଲା ମୁଁ ଯାଇନଥିଲି ଦେଖିବାକୁ କିଛି ପର୍ସନାଲ କାମ ଥିଲା ସେଥିପାଇଁ ଯାଇନଥିଲି ଦେଖିବାକୁ ଆପଣ ଯଦି ଦେଖିଛନ୍ତି ତାହେଲେ ନିଶ୍ଚୟ କମେଣ୍ଟ କରିବେ ତାପରେ ଯେଉଁ ମୁଭି ଆସିଲା ସେଇଟା ହେଉଛି ଅଡ଼େଉ ଗୋତାର ଯେଉଁଟାକି ଅଗଷ୍ଟ ମାସ ରିଲିଜ୍ ହେଇଥିଲା ଆଉ ମାୟା ବି ଅଗଷ୍ଟ ମାସ ରିଲିଜ୍ ହେଇଥିଲା ଆପଣମାନେ ଯଦି ଦେଖିଛନ୍ତି ତାହେଲେ କେମିତି ହେଇଥିଲା ମୁଭି ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ କାରଣ ଅଡ଼େଉ ଗୋତାର ଆଉ ମାୟା ବି ମୁଭି ମୁଁ ଯାଇନଥିଲି ତାପରେ ଆସିଲା ଚୁମ୍କି ଚୁମ୍କି ମୁଭି ମୋତେ ପର୍ସନାଲି ବହୁତ ଭଲ ଲାଗିଥିଲା କାରଣ ଗୋଟେ ନୂଆ ଟାଇପ୍ର କନସେପ୍ଟ ନେଇଥିଲେ ଭିଏଫଏକ୍ସ ଫିଏଫଏକ୍ସ ଆର୍ଟ ଟିକେ ହେଇଥିଲା ବ୍ଲକ୍ କରିଦେଇଛି ଯାଇକି ଦେଖିଦେବେ କାରଣ ସେ ମୁଭିର କନସେପ୍ଟଟା ଭଲ ଲାଗିଥିଲା ଆଉ ଆକ୍ଟିଂ ବି ସେମାନେ ଠିକ୍ଠାକ୍ କରିଥିଲେ ବହୁତ ଭଲ ଲାଗିଥିଲା ଆପଣ ଯାଇକି ନିଜେ ଦେଖନ୍ତୁ ସେ ବ୍ଲଗ୍ରେ ପୁରା ଆପଣ ଡିଟେଲ୍ରେ କହିଛି ତାପରେ ଅକ୍ଟୋବର ମାସ ଆସିଲା ତୃଷ୍ଣା ମୁଭି ଯାହାର କି କନସେପ୍ଟ ୟୁନିକ୍ ଥିଲା ଆଉ ମୋତେ ପର୍ସନାଲି ବହୁତ ବଢ଼ିଆ ଲାଗିଥିଲା ତୃଷ୍ଣାର ଏମିତି କନସେପ୍ଟ ଥିଲା ତିନି ଚାରିଟା ଷ୍ଟୋରି ଏକାଥରେ ସାମିଲଟେନିୟସ୍ଲି ଚାଲିଛି
ସେ ଷ୍ଟୋରି ଗୁଡ଼ା କେମିତି କନେକ୍ଟ ହେଉଛି କ'ଣ ହେଉଛି ସେଇଟା ଆପଣ ନିଜେ ଯାଇକି ଦେଖିବେ। ମୁଁ ହଲ୍କୁ ଯାଇଥିଲି ଦେଖିବା ପାଇଁ, ବ୍ଲଗ୍ କରିଦେଇଛି, ରିଭ୍ୟୁ କରିଦେଇଛି, ଆପଣ ଯାଇକି ନିଜେ ଦେଖନ୍ତୁ। ଆଉ ଥରେ ଏଇଠି ଦେଇଦେଇଛି, ଆଇ ବଟନ୍ ଦେଇଦେଇଛି, ଆପଣ କହିବା ଦରକାର ନାହିଁ, ଜେଆର୍ ରିଭ୍ୟୁ ଚ୍ୟାନେଲ୍କୁ ପଳେଇବେ, ସବୁ ଜିନିଷ ଅଛି ସେଥିରେ, ଯାଇକି ଏନ୍ଜୟ କରିପାରିବେ। ତାପରେ ଆସିଲା ଆପଣ ୱେଟ୍ କରିଥିବା ମୁଭି ଯେଉଁଟାକି ହେଉଛି ଦମନ। ଦମନର ଟ୍ରେଲର କଥା ଯଦି କହିବି, ଦମନର ଟ୍ରେଲର ଜାନୁଆରୀ ମାସ ଲିକ୍ ହେଇଯାଇଥିଲା, ହ୍ୱାଟ୍ସଆପ୍ରେ ଲିକ୍ ହେଇଯାଇଥିଲା, କିନ୍ତୁ ତାପରେ ଫାଇନ୍ ଟ୍ରେଲରଟା ପୁରା ବଢ଼ିଆ କରିକି ଅପଲୋଡ଼ କରିଥିଲେ। ଆମର ମ୍ୟୁଜିକ୍ରେ ଅପଲୋଡ଼ ହେଇଥିଲା, ଜେପି ମୋସନ୍ ପିକ୍ଚର୍ରେ ବି ଅପଲୋଡ଼ ହେଇଥିଲା, ଆଉ ଦମନର ଟ୍ରେଲର ବହୁତ ଭଲ ଲାଗିଥିଲା ଲୋକଙ୍କୁ। ଆଉ ଦମନ ମୁଭି ଏବେ ଜଷ୍ଟ 50 days କ୍ରସ୍ କଲାଣି, ତାର ବି ବ୍ଲଗ୍ କରିଛି। ଆଉ ଦମନ ମୁଭି ଫାର୍ଷ୍ଟ ଟାଇମ୍ ମୋତେ କେମିତି ଲାଗିଥିଲା ଟୋଟାଲ୍ ଆପଣଙ୍କୁ ଦେଖେଇଛି ବ୍ଲଗ୍ କରିକି। ଆଉ ଦମନ ମୁଭି କଥା ଯଦି କହିବି, ଆପଣ ଦେଖିଛନ୍ତି ନା ନାହିଁ ମୁଭି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଆପଣ ଦେଖିନାହିଁ ତାହେଲେ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ୱେଟ୍ କରୁଛନ୍ତି ହିନ୍ଦୀରେ ଦେଖିବା ପାଇଁ ତାହେଲେ ବହୁତ ଜଲ୍ଦି ଆସୁଛି 2023, ସେଇଟା ଆମେ ଡିସ୍କସନ୍ କରିବା କେବେ ଆସୁଛି। ସୋ ତାପରେ ମୁଭି ଆସିଲା ପ୍ରତୀକ୍ଷା, ଯେଉଁଟାକି ବହୁତ ଲୋକ ଅପେକ୍ଷା କରିଥିଲେ ଆଉ ଆୱାର୍ଡ଼ ବି ଜିତିଥିଲା, ଯାହାର କି ହିନ୍ଦୀରେ ବି ଏବେ ରିମେକ୍ ହେବାକୁ ଯାଉଛି, ଅନୁପମ ଖେର ନିଜେ ଆନାଉନ୍ସ କରିଛନ୍ତି। ପ୍ରତୀକ୍ଷା ମୁଭି ଆପଣ ଯଦି କହିବି ଗୋଟେ ପୁରା ଫ୍ୟାମିଲି ଷ୍ଟୋରି ଥିଲା, ବହୁତ ବଢ଼ିଆ ଲାଗିଲା, ଆପଣ ଯାଇ ନିଶ୍ଚୟ ଦେଖନ୍ତୁ। 30 days ଏବେ କମ୍ପ୍ଲିଟ୍ ହେଇଛି, ବହୁତ ଭଲ ଲାଗିଲା, ଓଡ଼ିଆ ଫିଲ୍ମ ଏମିତି ହେଲା, ବହୁତ ବଢ଼ିଆ ଲାଗିଲା। ଆପଣ ଦେଖନ୍ତୁ ଆପଣଙ୍କୁ କେଉଁ ମୁଭି ୟା ଭିତରୁ ଭଲ ଲାଗିଥିଲା ସେଇଟା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଗୋଟେ ରିଲିଜ୍ ହେଇଥିଲା ବୋଉର ହାତ ବାକ୍ସ, ଏଇ 30 December ରିଲିଜ୍ ହେଲା, ଆଉ ମୁଁ ସେ ମୁଭି ଯାଇନି। ଯଦି ଆପଣ ଯାଇଛନ୍ତି ତାହେଲେ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ କେଉଁ ମୁଭି ଆପଣଙ୍କୁ ବହୁତ ଭଲ ଲାଗିଲା ଏଇ ଯେଉଁ 2022 ରିଲିଜ୍ ହେଇଥିଲା, ବହୁତ ବି ଅଲଗା ମୁଭି ରିଲିଜ୍ ହେଇଛି, ମୁଁ ଆପଣଙ୍କୁ ଯାହା ବିଷୟରେ କହିନି। ଆଉ ୱେବ୍ସିରିଜ୍ ବି ବହୁତ ସାରା ରିଲିଜ୍ ହେଇଥିଲା, ଲାଇକ୍ ଯେମିତି ଆନ୍ଥୋନି, ଆଉ ରିଲିଜ୍ ହେଇଥିଲା ଗ୍ୟାଙ୍ଗସ୍ ଅଫ୍ ପୁରୀ, ଏମିତି ସବୁ ବହୁତ ସାରା ମୁଭି ମାନେ ୱେବ୍ସିରିଜ୍ ରିଲିଜ୍ ହେଇଥିଲା, ଯେଉଁଟାକି ମୁଁ ଦେଖିନି। ୱେବ୍ସିରିଜ୍ ମୁଁ ଏତେ ଦେଖେନି ଓଡ଼ିଆର, ଇଂଲିଶର ଟିକେ ଦେଖିଦିଏ, କିନ୍ତୁ ଓଡ଼ିଆର ଏତେ ଦେଖେନି ୱେବ୍ସିରିଜ୍, ସେଥିପାଇଁ ଦେଖିନଥିଲି। ଆପଣ ଯଦି ଦେଖିଛନ୍ତି ତାହେଲେ ଆପଣଙ୍କୁ କେଉଁଟା ଭଲ ଲାଗିଲା 2022 ଆପଣ କେଉଁଟା ବେଷ୍ଟ ଥିଲା ସେଇଟା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ 2022 ଆପଣଙ୍କୁ କେଉଁ ହିରୋ ଫେଭରେଟ୍ ହେଲା ଆପଣଙ୍କର ସେଇଟା ବି ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ସୋ 2023 କ'ଣ କ'ଣ ଆସୁଛି ଆଉ ଗୋଟେ ଭିଡ଼ିଓରେ ଆଲୋଚନା କରିବା। ଏତିକି ଥିଲା ଭିଡ଼ିଓଟି, ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରିବେ ଏବଂ ସବୁଆଡ଼େ ସେୟାର କରିବେ, ଯେମିତି ସମସ୍ତେ ଜାଣନ୍ତୁ 2022 କ'ଣ କ'ଣ ହେଇଥିଲା ଫିଲ୍ମ ଇଣ୍ଡଷ୍ଟ୍ରିରେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବେ, କାରଣ ସବୁ ପ୍ରକାର ଜିନିଷ ଏଥିରେ ଆସିବ। ତ ଦେଖା ହେବା ଗୋଟେ ଭିଡ଼ିଓରେ, ଧନ୍ୟବାଦ।